ଯଦି ଜିଓ ସିମ୍ ଅଛି ଆପଣ ବାର୍ତ୍ତାଳାପ ଭିଡ଼ିଓ ନିହାତି ଦେଖିବା ଦରକାର, କାରଣ ଯଦି ଆପଣଙ୍କର ଜିଓ ସିମ୍ କେବେ ହଜିଯାଉଛି କିମ୍ବା କିଏ ନେଇଯାଉଛି, ତାହେଲେ ଆପଣ କ'ଣ କରିବେ? ଆପଣ ଅନ୍ୟ ସିମ୍ ଭଳିଆ ଟିକେ ବହୁତ ସମୟ ନେଇ ୟୁଜ୍ କରୁଛି, ଇଣ୍ଟରନେଟ୍ ଚଲାଉଛି, ତ ଆପଣ ତାକୁ ବି ମନା କରିପାରୁନାହାନ୍ତି ଯେ ମୋ ଇଣ୍ଟରନେଟ୍ ଚଲାନି, କିଛି ଖାସ ଦୋଷ ଥିବେ ତ ଆପଣ ମନା ବି କରିପାରନ୍ତିନି, ସହି ବି ପାରନ୍ତିନି। ଫୋନ୍ କରନ୍ତି କଷ୍ଟମର କେୟାରକୁ ଯେ ମୋର ସିମ୍ ହୋଇଗଲା, ତାପରେ ସେ ବିଭିନ୍ନ ଡକ୍ୟୁମେଣ୍ଟ ମାଗିବ ଯେ କାହା ନାଁରେ ଥିଲା, ସିମ୍ ଏଟା କରନ୍ତୁ ସେଟା କରନ୍ତୁ, କରିସାରିଲା ପରେ ସେ ଆପଣଙ୍କ ସିମ୍ ବନ୍ଦ କରିବେ। ତା ପୂର୍ବରୁ ଯିଏ ନେଇଥିବ ସେ ବି କିଛି ଖରାପ କାମ କରିବା ପାଇଁ ଚାହୁଁଥିବ, ତାହେଲେ ସେ ଖରାପ କାମଟାକୁ କରିଦେଇଥିବ। ତ ଆପଣ କେମିତି ତାକୁ ବନ୍ଦ କରିବେ? ତ ଆପଣ ଜାଣିଥିବେ ଜିଓ ସିମ୍ ଗୋଟେ ସସ୍ପେଣ୍ଡ ରିଜ୍ୟୁମ୍ ଅପ୍ସନ୍ ଅଛି, ଯେତେବେଳେ ଚାହିଁବେ ଆପଣ ସେ ସିମ୍କୁ ଅଫ୍ କରିପାରିବେ, ଯେତେବେଳେ ଚାହିଁବେ ସିମ୍କୁ ଚଲେଇପାରିବେ। ଯଦି ଜାଣିଛନ୍ତି ଭିଡ଼ିଓ ବିଷୟରେ ଟ୍ରିକ୍ସ ବିଷୟରେ, ତାହେଲେ ଭିଡ଼ିଓକୁ ଜମା ବି ଦେଖନ୍ତୁ ନାହିଁ, ଯଦି ଜାଣା ତାହେଲେ ଭିଡ଼ିଓକୁ ଦେଖନ୍ତୁ। ମୁଁ ନନ୍ଦୁ, ଆପଣ ଚଲୁ ଫେଷ୍ଟିଂ ଚାଲ ତ ଡେଲି କରି ଚାଲନ୍ତୁ, ସେ ଟ୍ରିକ୍ସ ବିଷୟରେ କହିବି, ସେ ଟ୍ରିକ୍ସ ବହୁତ କିଛି କାମରେ ଆସିବ, ବହୁତ କିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟଲି ଆପଣ କ'ଣ କରିବେ, ଜିଓ ଡଟ୍ କମ୍କୁ ଯିବେ। ମାଇ ଜିଓ ଆପ୍ଲିକେସନ୍ ସିଷ୍ଟମ୍ ନାହିଁ ତ ଜିଓ ଡଟ୍ କମ୍କୁ ହିଁ ଯିବେ। ଆପଣଙ୍କ କୌଣସି ବ୍ରାଉଜର୍ ବେଟର୍ କ୍ରୋମ୍ ବ୍ରାଉଜର୍ ୟୁଜ୍ କରନ୍ତୁ, କ୍ରୋମ୍ ବ୍ରାଉଜର୍ ଆପଣ ଜିଓ ଡଟ୍ କମ୍କୁ ଯିବେ। ଜିଓ ଡଟ୍ କମ୍କୁ ଗଲା ପରେ ଆପଣଙ୍କର ଜିଓକୁ ସାଇନ୍ ଇନ୍ କରିବେ। ଯଦି ଆପଣଙ୍କର ଅଲରେଡ଼ି ଜିଓ ଆଇଡ଼ି ଅଛି, ଇମେଲ୍ ଆଇଡ଼ି ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିପାରିବେ, କିମ୍ବା ଆପଣଙ୍କର ଯଦି ଜିଓ ଆଇଡ଼ି ବି ନାହିଁ ତାହେଲେ କ୍ରିଏଟ୍ ଆକାଉଣ୍ଟ କରି କରିପାରିବେ, କିମ୍ବା ସିମ୍ପଲ୍ ଗୋଟେ ୱେରେ ସାଇନ୍ ଅପ୍ କରିପାରିବେ ଓଟିପି ଦେଇ। ଆପଣଙ୍କ ଜିଓ ନମ୍ବର ଏଣ୍ଟର କରନ୍ତୁ, ଓଟିପି ଦେଇଦିଅନ୍ତୁ, କାରଣ ଆପଣ ଜିଓ ଆଇଡ଼ି କ୍ରିଏଟ୍ କରି ରଖନ୍ତୁ, କାହିଁକି ମୁଁ ଆପଣଙ୍କୁ ପଛରେ କହିବି। ତ ଓଟିପି ଦେଇକି ସାଇନ୍ ଇନ୍ କରିଦେବେ ଭଲ, କିନ୍ତୁ ଜିଓ ଆଇଡ଼ି କ୍ରିଏଟ୍ କରିଦେବା ଭଲ। ତ ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କୁ ପ୍ଲାନ୍, ଭ୍ୟାଲିଡ଼ି ସବୁ କିଛି ଦେଖିବ, ଉପରେ ଗୋଟେ ସେଟିଂ ଅପ୍ସନ୍ ଥିବ କାରଖାନା ଭଳିଆ ସେଟିଂ ଚିହ୍ନ, ତ ସେ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପ୍ସନ୍ ଆସିଯିବ ସେଠି ଜିଓ ସିମ୍କୁ ସସ୍ପେଣ୍ଡ ଆଉ ରିଜ୍ୟୁମ୍ କରିବା ପାଇଁ ଗୋଟେ ଅପ୍ସନ୍ ଆସିଥିବ, ତ ଏରର ମାର୍କ ଦେଖାଉଥିବ, ତ ଆପଣ ସେଠି ଦେଖିଲେ ଜାଣିପାରିବେ। ତ ସେଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ସସ୍ପେଣ୍ଡ ମାରିଲା ପରେ ଆପଣଙ୍କୁ ସେ ପଚାରିବ କାହିଁ ପାଇଁ ସସ୍ପେଣ୍ଡ କରୁଛନ୍ତି। ଆପଣ ଚାହିଁବେ ଯେ ମୋ ସିମ୍ ହଜିଗଲା, କିମ୍ବା ମୋ ସିମ୍କୁ କିଏ ଚୋରି କଲା, ବା ଡିଭାଇସ୍ ଡ୍ୟାମେଜ୍ ହେଲା, ଏମିତି ତ କିଛି ବି ଭ୍ୟାଲିଡ଼ ରିଜନ୍ ଦେଇ ଆପଣ ସସ୍ପେଣ୍ଡ କରିପାରିବେ। ତ 15 ମିନିଟ୍ ଭିତରେ ସସ୍ପେଣ୍ଡ ହେଇଯିବ, ଆଉ ସେ ସିମ୍ ଯାହା ପାଖରେ ବି ଥିବେ ସେ ନା କିଛି କଲ୍ କରିପାରିବେ, ନା ତାପରେ କଲ୍ ଯିବ, ନା କୌଣସି କଲ୍ ଆସିବ, ନା ଇଣ୍ଟରନେଟ୍ ଆକ୍ସେସ୍ କରିପାରିବେ, କିଛି ବି ନାହିଁ, ଖାଲି ଆପଣ ନେଟୱାର୍କ ଦେଖନ୍ତୁ ଆଉ କିଛି ନ କରିପାରୁନଥିବ, ଖାଲି ଧୂଆ। ତ ଆପଣ ଯଦି ଚାହାନ୍ତି ତାକୁ ରିଜ୍ୟୁମ୍ କରିବା ପାଇଁ, ତାହେଲେ ରିଜ୍ୟୁମ୍ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଆପଣ କ'ଣ କରିବେ, ପୁଣି ଓଟିପି ଦେଇ ସାଇନ୍ ଇନ୍ କରିବେ, ସେତେବେଳେ ତ ଆପଣ ସିମ୍ ହିଁ ନଥିବ, ତ ଓଟିପି କେଉଁଠୁ ଆଣିବେ? ତ ସେଇଥିପାଇଁ ଭ୍ୟାଲିଡ଼ ହେଉଛି ଆପଣ ଜିଓ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିଦିଅନ୍ତୁ, ସିମ୍ପଲ୍ ଖାଲି ଇମେଲ୍ ଆଇଡ଼ି ଆଉ ଜିଓ ନମ୍ବର ପାସୱାର୍ଡ଼ ଦେଲେ ଗୋଟେ ଜିଓ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ପୁଣି କୌଣସି ବ୍ରାଉଜର୍ ଜିଓ ଆକାଉଣ୍ଟ ଜିଓ ଡଟ୍ କମ୍କୁ ଯାଆନ୍ତୁ, ସେଇ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ, ଆପଣଙ୍କ ରିଜ୍ୟୁମ୍ କରିପାରିବେ କୌଣସି ବି ସର୍ଭିସ୍କୁ, ଯେଉଁଠି ସସ୍ପେଣ୍ଡ ଅଛି ସେଠି ରିଜ୍ୟୁମ୍ ଅପ୍ସନ୍ ଥିବ, ଯେତେବେଳେ ଆପଣ ସିମ୍ ପାଇଯିବେ କିମ୍ବା ଅଲଗା ସିମ୍ ନେଇ ଆସିଲେ ତ ଅଲଗା କଥା, ଯଦି ସିମ୍ କୌଣସି ହଜିଗଲା ତାପରେ ପାଇଗଲେ ତାହେଲେ ରିଜ୍ୟୁମ୍ କରିପାରିବେ। ତ ଏଇ ଟ୍ରିକ୍ସ ସିମ୍ ହଜିବା ବେଳେ କାମ କରିବ, ଯଦି କାହାକୁ ଆପଣ ମୋବାଇଲ୍ ଦେଉଛନ୍ତି ଯେ ସିଏ ବହୁତ ସମୟ ଆପଣ ମୋବାଇଲ୍ ନେଟ୍ ଫେଟ୍ ନେଇ ୟୁଜ୍ କରିଦେଉ, ସେତେବେଳେ କାମରେ ଆସିବ, ସେତେବେଳେ ଆପଣ ନିଜ ମୋବାଇଲ୍କୁ ସସ୍ପେଣ୍ଡ, ନିଜ ସିମ୍କୁ ସସ୍ପେଣ୍ଡ ରିଜ୍ୟୁମ୍ କରିପାରିବେ। ତ ଦେଖ କହିବେ ଦେଖ କ'ଣ ଜିଓର ବୋଧେ ପ୍ରୋବ୍ଲେମ୍ ଅଛି, ନେଟ୍ ଚାଲୁନି, ଆପଣ ଏମିତି ମିଛ କହି ମଧ୍ୟ ପହଞ୍ଚିପାରିବେ। ତ ଯଦି ଭିଡ଼ିଓ ହେଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ବଜେନା, ତା ଘଣ୍ଟି ବଜି ଦିଅନ୍ତୁ, ଆଉ କିଛି ଯଦି ପ୍ରୋବ୍ଲେମ୍ ରହିଛି ମୋତେ କମେଣ୍ଟ କରନ୍ତୁ। ରହୁଛି।